ନମସ୍କାର, ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଜୟ ଜଗନ୍ନାଥ। ରାଜନୀତିରେ, ବିଶେଷତଃ ଭାରତୀୟ ରାଜନୀତିରେ, ବେଳେବେଳେ ଗୋଟିଏ ଗୋଟିଏ ନିଷ୍ପତ୍ତି ବଡ଼ ଆତ୍ମଘାତକ ସାବ୍ୟସ୍ତ ହୋଇଥାଏ। ଉଦାହରଣ ଅନେକ ଅଛି। ଜରୁରୀକାଳୀନ ପରିସ୍ଥିତି ଘୋଷଣା ସବୁ ବିରୋଧୀ ଦଳଙ୍କୁ ଏକାଠି କରିଦେଲା। ଗୋଟିଏ ନିଷ୍ପତ୍ତି ଇନ୍ଦିରା ଗାନ୍ଧୀଙ୍କର ଗୋଟିଏ, ଦେଖନ୍ତୁ, ତାପରେ ଜନତା ପାର୍ଟି, ତାପରେ ଜନତା ଦଳ, ଇଏ ଗୋଟିଏ ପ୍ରକ୍ରିୟା, ଗୋଟିଏ ନିଷ୍ପତ୍ତି। ଯଦିଓ 1980ରେ କଂଗ୍ରେସ ପ୍ରତ୍ୟାବର୍ତ୍ତନ କଲା, କିନ୍ତୁ ବିରୋଧୀ ଦଳକୁ ଏକାଠି କରେଇଦେବାରେ, ଗୋଟିଏ ମଞ୍ଚକୁ ନେଇ ଆସିବାରେ ଇନ୍ଦିରା ଗାନ୍ଧୀଙ୍କର ଅବଦାନ ଥିଲା। ଏତେ ବିପୁଳ ସଂଖ୍ୟାଗରିଷ୍ଠତା ସହ ଜିଣିଲେ ରାଜୀବ ଗାନ୍ଧୀ, କିନ୍ତୁ ଗୋଟିଏ ଛୋଟିଆ ଭୁଲ ନିଷ୍ପତ୍ତି, ଶାହାବାନୁ କେସ୍ରେ ଯେଉଁ ସୁପ୍ରିମକୋର୍ଟଙ୍କ ରାୟକୁ ଅକାମି କରିଦେବା ପାଇଁ ସମ୍ବିଧାନ ସଂଶୋଧନ କଲେ, କେବଳ ଗୋଟିଏ ବର୍ଗକୁ ଖୁସି କରିବା ପାଇଁ, ମୁସଲିମ ଭୋଟରମାନଙ୍କୁ ଖୁସି କରିବା ପାଇଁ, ମୁଲାମାନଙ୍କୁ ଖୁସି କରିବା ପାଇଁ ଇଏ ଯେଉଁ ନିଷ୍ପତ୍ତି ନେଲେ, ତାକୁ ପୁଣି ବାଲାନ୍ସ କରିବାକୁ ଯାଇ ରାମଲାଲା ଦର୍ଶନ ପାଇଁ ଖୋଲିଦେଲେ। ତାପରେ ଯାହା ହେଲା ଆପଣମାନେ ଜାଣନ୍ତି, ଭାରତୀୟ ଜନତା ପାର୍ଟିର ଉତ୍ଥାନ ମାର୍ଗ ଖୋଲିଦେଲେ ଗୋଟିଏ ନିଷ୍ପତ୍ତି। ଅଟଳ ବିହାରୀ ବାଜପେୟୀଙ୍କର ଗୋଟିଏ ନିଷ୍ପତ୍ତି, ଆଗତୁରା ନିର୍ବାଚନ କରାଇବା, ଭାରତ ଉଦୟ କଥା ଲୋକଙ୍କ ପାଖରେ କହିବା ବେଳକୁ ତାହା ଅନ୍ୟମାନଙ୍କୁ ଏକାଠି, ଯଦିଓ ବାଜପେୟୀ ସବୁବେଳେ କନସେନ୍ସସ୍ ପଲିଟିକ୍ସରେ ବିଶ୍ୱାସ କରୁଥିଲେ, କିନ୍ତୁ ତାହା NDA ସରକାରଙ୍କର ପତନ ବାଟ ଖୋଲିଦେଲା। ସେମିତି UPA ଗଭର୍ଣ୍ଣମେଣ୍ଟ ଅତ୍ୟଧିକ ପରିମାଣରେ ହ୍ୟାମରିଂ କରିବାକୁ ଯାଇକରି ଅଡ଼ୁଆରେ ପକାଇବାକୁ ଯାଇ ଗୁଜରାଟ ମୁଖ୍ୟମନ୍ତ୍ରୀଙ୍କୁ, ତାଙ୍କୁ ଗୋଟିଏ ନ୍ୟାସନାଲ୍ ଫିଗର କରିଦେଲେ ଏବଂ ସେ ଜାତୀୟ ନେତା ହୋଇକରି ବାହାରି ଆସିଲେ। କିନ୍ତୁ ବେଳେବେଳେ ଗୋଟିଏ ଗୋଟିଏ ନିଷ୍ପତ୍ତି ଚମତ୍କାରିତା ଦେଖାଏ। ଯେମିତି ଇନ୍ଦିରା ଗାନ୍ଧୀଙ୍କର ହାତ ପାଣ୍ଠି ଉଚ୍ଛେଦ, ଆଉ ବ୍ୟାଙ୍କ ଜାତୀୟକରଣ, ତା ସହିତ ଗରିବୀ ହଟାଓ ସ୍ଲୋଗାନ, ଇଏ ବହୁତ ଚମତ୍କାର ଫଳ ଦେଲା କଂଗ୍ରେସକୁ। ଠିକ୍ ସେମିତି ଗୋଟିଏ ନିଷ୍ପତ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପୁରା ବିରୋଧୀ ଦଳକୁ ଛିନ୍ଛତ୍ର କରିଦେଇଛି। ଏଇ ଯେଉଁ ଦ୍ରୌପଦୀ କାର୍ଡ଼, ମୋଦିଙ୍କର ଦ୍ରୌପଦୀ କାର୍ଡ଼ ଏତେ ଘାତକ, ଏତେ ମାରାତ୍ମକ ଏବଂ ଏତେ ପ୍ରଭାବଶାଳୀ, ଯାହା ଭାରତୀୟ ରାଜନୀତିରେ ଗୋଟିଏ ନୂଆ ପର୍ବର ସଙ୍କେତ ଦେଉଛି। ତାରି ଉପରେ ମୁଁ ନବୀନ ଦାସ, ନିର୍ଭୟରେ। ଯେତେବେଳେ BJP ସଂସଦୀୟ ବୋର୍ଡ଼ ଦ୍ରୌପଦୀ ମୁର୍ମୁଙ୍କ ନାମ ଉପରେ ମୋହର ମାରିଲା ଯେ ସେ ରାଷ୍ଟ୍ରପତି ପଦ ପ୍ରାର୍ଥୀ ହେବେ, ସେତେବେଳେ ଏହାର ପ୍ରଭାବ, ମାନେ ଇଏ ଏଲୋପାଥି ଭଳିଆ ତତ୍କାଳ କିଛି ପ୍ରଭାବ ନାହିଁ, ଏହାର ପ୍ରଭାବ ଆୟୁର୍ବେଦିକ ଔଷଧ ବା ହୋମିଓପ୍ୟାଥି ଭଳି, ଏହାର ପ୍ରଭାବ ପରବର୍ତ୍ତୀ ସମୟରେ ଏତେ ପ୍ରଖର, ଯାହା କ୍ରମଶଃ ପୁରା ବାରି ହେଇ ପଡ଼ୁଛି ଗୋଟିଏ ଡୋଜ୍, ଏତେ ଘାତକ ସିଦ୍ଧ ହେବ ବିରୋଧୀ ଦଳ ପାଇଁ, ତାହା କେହି କଳ୍ପନା କରିନଥିଲେ। ଦ୍ରୌପଦୀ ମୁର୍ମୁ ପ୍ରାର୍ଥୀ ଘୋଷିତ ହେବା ପୂର୍ବରୁ ଗୋଟିଏ ବଡ଼ ଭୁଲ ବିରୋଧୀ ଦଳ କଲେ। ବିରୋଧୀ ଦଳ ଆଗେ ପ୍ରାର୍ଥୀ ଘୋଷଣା କରିଦେଲେ, ଏବଂ ଯାହାଙ୍କୁ ପ୍ରାର୍ଥୀ ଘୋଷଣା କଲେ ଯଶବନ୍ତ ସିହ୍ନା, ସିଏ ତାଙ୍କର ପ୍ରଥମ ଚଏସ୍ ନଥିଲା, ମାନେ ବିରୋଧୀ ମିଳିତ ବିରୋଧୀ ଦଳର ପ୍ରଥମ ଚଏସ୍ ନଥିଲେ ଯଶବନ୍ତ ସିହ୍ନା। ଚତୁର୍ଥ ଚଏସ୍ ଶରଦ ପାୱାର ପ୍ରଥମ ଚଏସ୍, ଫାରୁକ ଅବଦୁଲ୍ଲା ଦ୍ୱିତୀୟ ଚଏସ୍ ବା ଦ୍ୱିତୀୟ ପସନ୍ଦ, ଗୋପାଳ କୃଷ୍ଣ ଗାନ୍ଧୀ ତୃତୀୟ ପସନ୍ଦ,
ଇଏ ସମସ୍ତେ ଅରାଜି ହେବା ପରେ ଇଏ ଯେମିତି ବଳି ବକ୍ରା ବନେଇବା କଥା ଯଶବନ୍ତ ସିହ୍ନାଙ୍କୁ ସେମିତି ବନେଇ ଦିଆଗଲା। ଯଦି ବିରୋଧୀ ଦଳ କହିଛି ଗୋଟିଏ ଗୋଟିଏ ନିଷ୍ପତ୍ତି କେମିତି ଖେଳ ବିଗାଡ଼ି ଦିଏ, ଯଦି ଅପେକ୍ଷା କରିଥାନ୍ତେ, କାରଣ ତା ପୂର୍ବରୁ ରାଜନାଥ ସିଂ ସମସ୍ତଙ୍କ ସହିତ କଥା ହେଇଥିଲେ, ଯଦିଓ ପ୍ରାର୍ଥୀ କିଏ ହେବ କହିନଥିଲେ, କିନ୍ତୁ ସେ ରାଜନାଥ ସିଂ ମମତା ବ୍ୟାନାର୍ଜୀଙ୍କ ସହିତ କଥା ହେଇଥିଲେ, ଶରଦ ପାୱାରଙ୍କ ସହିତ କଥା ହେଇଥିଲେ, ଅଖିଳେଶ ଯାଦବଙ୍କ ସହିତ କଥା ହେଇଥିଲେ, ନବୀନ ପଟ୍ଟନାୟକଙ୍କ ସହ ମଧ୍ୟ କଥା ହେଇଥିଲେ, ଅନ୍ୟ ସମସ୍ତଙ୍କ ସହିତ ସେ କଥା ହେଇଛନ୍ତି, କିନ୍ତୁ ପ୍ରାର୍ଥୀ ଘୋଷଣା। ଯଦି ବିରୋଧୀ ଦଳ ଯଶବନ୍ତ ସିହ୍ନାଙ୍କୁ ସର୍ବଶେଷ ପ୍ରାର୍ଥୀ ଭାବେ ଘୋଷଣା କରିବା ପୂର୍ବରୁ ଯଦି ଟିକିଏ ଥମି ଯାଇଥାନ୍ତେ, ଆଗେ NDA କାହାକୁ ପ୍ରାର୍ଥୀ କରୁଛି ଅପେକ୍ଷା କରିଥାନ୍ତେ, ତାହେଲେ ଆଜି ଏମିତି ଗୋଟିଏ ସଙ୍କଟ ଭିତରେ ବିରୋଧୀ ଦଳ ପଡ଼ିନଥାନ୍ତା। ଆପଣ ଭାବନ୍ତୁ, ଯେତେବେଳେ ଦ୍ରୌପଦୀ ମୁର୍ମୁ, ଏବଂ ଦ୍ରୌପଦୀ ମୁର୍ମୁ ଓଡ଼ିଶାର ଝିଅ, ସେ ଭାରତୀୟ ଜନତା ପାର୍ଟିର ପୂର୍ବତନ ମନ୍ତ୍ରୀ ରାଜ୍ୟ, ସେ ଝାଡ଼ଖଣ୍ଡର ପୂର୍ବତନ ରାଜ୍ୟପାଳ, ଭାରତୀୟ ଜନତା ପାର୍ଟି ନେତ୍ରୀ, ମୟୂରଭଞ୍ଜ ଘର, ରାଇରଙ୍ଗପୁର ଘର, ତେଣୁ ତାଙ୍କୁ ପ୍ରାର୍ଥୀ କରିବା ବେଳେ ଟିକିଏ କାହିଁକି ଲାଗୁଥିଲା ସେ ସେଇ ସ୍ଥାନ ପାଇଁ ସେ ଜଣେ ଉପଯୁକ୍ତ କି, କିନ୍ତୁ ମୋଦି ଯେଉଁ କାର୍ଡ଼ଟି ଖେଳିଲେ ତାହା ଏତେ ଘାତକ ବିରୋଧୀ ଦଳ ପାଇଁ ହେବ କେହି ସେତେବେଳେ କଳ୍ପନା କରିନଥିଲେ। କିନ୍ତୁ ଦେଖନ୍ତୁ, ସବୁ ଗୋଟିଏ ଗୋଟିଏ ଏମିତି ଛିନ୍ଛତ୍ର ହେଇଯିବ ବିରୋଧୀ ଦଳ, ତାହା କେବେ ବି କେହି ଭାବିନଥିବେ। 18 ବିରୋଧୀ ଦଳ ଯଶବନ୍ତ ସିହ୍ନାଙ୍କୁ ପ୍ରାର୍ଥୀ କରିଥିଲେ, 18 ବିରୋଧୀ ଦଳ, କିନ୍ତୁ ଏବେ ଆସି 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 ଏମିତି ଅବସ୍ଥା ହେଲାଣି, ସେ ଯେଉଁ କଂଗ୍ରେସୀ ଦଳ, ମାନେ କଂଗ୍ରେସୀ ଦଳ ମୁଁ କହିବା କଥା, କଂଗ୍ରେସ, ତୃଣମୂଳ କଂଗ୍ରେସ, ରାଷ୍ଟ୍ରବାଦୀ କଂଗ୍ରେସ, ଆଉ ଆମ୍ ଆଦମୀ ପାର୍ଟି, ସମାଜବାଦୀ ପାର୍ଟି, TRS ଭିତରେ ରହିଗଲା, ଏବଂ ଶେଷରେ ଏହା ଏକ ପ୍ରତୀକାତ୍ମକ ଲଢ଼େଇ ହେବାକୁ ଯାଉଛି 18 ତାରିଖରେ। ଚାଲ ଲଢ଼ିବା, ଏହା ନୁହେଁ ଯେ ଆଗରୁ ଏମିତି ପ୍ରତୀକାତ୍ମକ ଲଢ଼େଇ ହେଇଛି, ଆଗରୁ ହେଇଛି, କେବଳ 1969 ଯେତେବେଳେ ଭିଭିଗିରି ଗୋଟେ ସରପ୍ରାଇଜ୍ କ୍ୟାଣ୍ଡିଡେଟ୍ ହେଇଗଲେ, ଏବଂ ଯାହାକୁ ବିବେକାନୁମୋଦିତ ଭୋଟ୍ ଦେବା ପାଇଁ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଆହ୍ୱାନ ଦେଲେ, ସେତେବେଳେ କଂଗ୍ରେସ ପ୍ରାର୍ଥୀ ନୀଲମ ସଞ୍ଜୀବ ରେଡ୍ଡି ହାରିଯାଇଥିଲେ ସେ ଖେଳ। କିନ୍ତୁ ତାପରେ କେବଳ ଅବଦୁଲ କଲାମଙ୍କ ବେଳେ ଗୋଟେ ସର୍ବସମ୍ମତ ପ୍ରାର୍ଥୀ, ସେ ରାଜନୀତିରେ ନଥିଲେ, କିନ୍ତୁ ଅନେକ ପୂର୍ବରୁ ଯେତେବେଳେ ପୁରା ଦମ୍ଭରେ ଥିଲା କଂଗ୍ରେସ, ସେତେବେଳେ ବିରୋଧୀ ଦଳମାନେ ପ୍ରତୀକାତ୍ମକ ଲଢ଼େଇ କରୁଥିଲେ। କିନ୍ତୁ ଏବେ ଯେଉଁମାନେ ପ୍ରସ୍ତାବକ ହେଇଥିଲେ ଯଶବନ୍ତ ସିହ୍ନାଙ୍କର, ସେମାନେ ଏବେ କରଛଡ଼ା ଦେଇକରି NDA ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ କରୁଛନ୍ତି। ଆଶ୍ଚର୍ଯ୍ୟ, ଏକଦମ ଭାରତୀୟ ରାଜନୀତିରେ ଏମିତି ଦେଖାଯାଏ ନାହିଁ। ଖୋଦ ମମତା ବ୍ୟାନାର୍ଜୀ, ସେ ସବୁ ପ୍ରାର୍ଥୀ ଯେଉଁମାନଙ୍କ ନାଁ ମୁଁ କହିଲି, ପ୍ରଥମ ପସନ୍ଦ, ଦ୍ୱିତୀୟ ପସନ୍ଦ, ତୃତୀୟ ପସନ୍ଦ, ଏବଂ ଲାଷ୍ଟକୁ ଯଶବନ୍ତ ସିହ୍ନା ଚତୁର୍ଥ ପସନ୍ଦ, ଇଏ ସବୁ ପ୍ରାର୍ଥୀଙ୍କ ନାମ ଆସିଥିଲା ମମତା ବ୍ୟାନାର୍ଜୀଙ୍କ ତରଫରୁ। ଯେଉଁ ମମତା ବ୍ୟାନାର୍ଜୀ ସୋନିଆ ଗାନ୍ଧୀ ଭିତରେ ଯେଉଁ ଶୀତଳ ଯୁଦ୍ଧ, ସୋନିଆଙ୍କୁ ନିଚା ଦେଖାଇବାକୁ ଯାଇକରି ସିଏ ଯେଉଁ ଆଗକୁ ଚାଲି ଆସିଲେ, ଏବଂ ଶେଷରେ ଯଶବନ୍ତ ସିହ୍ନାଙ୍କୁ ସେଠି ଜୁପକାଠିରେ ପକାଇଦେଲେ ବଳି ବୋଦା, ସେ ମଧ୍ୟ ଏବେ କରଛଡ଼ା, କାହିଁକି ଜାଣିଛନ୍ତି ଏ ଯେଉଁ ମୁଁ କହିଛି ନା, ଦ୍ରୌପଦୀ ମୁର୍ମୁ କାର୍ଡ଼ଟି ଅତ୍ୟନ୍ତ ମାରାତ୍ମକ କାର୍ଡ଼, ଆପଣଙ୍କୁ ଲାଗିବ ଯେ କ'ଣ ଏ କ'ଣ, କିନ୍ତୁ ଆଦିବାସୀ ଆଦିବାସୀ, ମହିଳା ମହିଳା, ଦ୍ରୌପଦୀ ମୁର୍ମୁଙ୍କ ନାଁ ଆଗରୁ ଚର୍ଚ୍ଚା ହେଉଥାନ୍ତି, ହଠାତ୍ ଏମିତି ଆସିକି ତାକୁ ଥୋପି ଦେଇନାହାନ୍ତି ନରେନ୍ଦ୍ର ମୋଦି, ତାଙ୍କ ନାଁ ଚର୍ଚ୍ଚା ପରିସରରେ ଥିଲା ଏବଂ ତାକୁ ସେ ବାଛିଲେ। କିନ୍ତୁ ଦେଖନ୍ତୁ, ମହିଳାକୁ ତ ମହିଳା, କିନ୍ତୁ ଆଦିବାସୀ କାର୍ଡ଼, କାରଣ ଏ ପର୍ଯ୍ୟନ୍ତ 75 ବର୍ଷ ଭିତରେ ଜଣେ ବି କେହି ଆଦିବାସୀ ରାଷ୍ଟ୍ରପତି ପଦକୁ ଯାଇନାହାନ୍ତି, ରାଷ୍ଟ୍ରପତି ହେଇନାହାନ୍ତି, ତେଣୁ ପ୍ରଥମ କାର୍ଡ଼ ଯେଉଁ ଖେଳିଲେ ଦେଖନ୍ତୁ କେତେ ସାଂଘାତିକ କାର୍ଡ଼,
ପ୍ରଥମତଃ ନବୀନ ବାବୁ ଲାଇନକୁ ଡେଇଁ ପଡ଼ିଲେ ପୁରା। ଏମିତି ଗୋଟିଏ ଧାରଣା ଦେବାକୁ ସୃଷ୍ଟି କରାଗଲା ବିଜୁ ଜନତା ଦଳ ପକ୍ଷରୁ ଯେ ଦ୍ରୌପଦୀ ମୁର୍ମୁ ସତେ ଯେମିତି ନବୀନ ବାବୁଙ୍କ ପ୍ରାର୍ଥୀ। ନବୀନ ବାବୁ ତ ସିଧା ପ୍ରଥମେ କହିସାରିଛନ୍ତି, ସିଏ କହିସାରିବା ପରେ ମଧ୍ୟ ପ୍ରଚାରର ସୀମା ନାହିଁ। ଏବଂ ଏମିତି ଏକ ଧାରଣା ଦିଆଯାଏ ଗଲା ଯେ ବିଜୁ ଜନତା ଦଳ ସମର୍ଥନରେ ହିଁ ଜିଣିବେ ଦ୍ରୌପଦୀ ମୁର୍ମୁ। ଏବଂ ଏମିତି ପ୍ରଚାର, ଏମିତି ନାଟକ ଆପଣ ମୋତେ କେବେ ଦେଖିନଥିବେ। କିଏ କେଉଁଠି ଡିନର କରୁଛି, ଜଣେ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି, ସେ କାହା ସହିତ ଡିନର କରିବେ, ଅନେକ ଡିନର ଚାଲିଛି, କାହା ସହିତ ଲଞ୍ଚ କରିବେ, ସେ ଫଟୋ ବାହାରକୁ ଛଡ଼ାଯିବ, ଏମିତି କେବଳ ଏଇଠି କେବଳ ଆପଣ ଦେଖିବେ। ଅଖିଳେଶ ଯାଦବଙ୍କ ସହ ଯଶବନ୍ତ ସିହ୍ନା ଡିନର କରିଛନ୍ତି, ଦ୍ରୌପଦୀ ମୁର୍ମୁ ଯୋଗୀ ଆଦିତ୍ୟନାଥଙ୍କ ସହିତ ଡିନର କରିଛନ୍ତି, କିନ୍ତୁ କେବେ ଆପଣ ଦେଖିନଥିବେ ସେଇଠି ଗୋଟିଏ ପ୍ରଚାରର ମାଧ୍ୟମ ହୋଇଛି। ତେଣୁ ଗୋଟିଏ ପ୍ରକାର ଯେଉଁ ଧାରଣା ଦିଆଯାଇଥିଲା ଯେ ବିଜୁ ଜନତା ଦଳ ବିନା ସାହାଯ୍ୟରେ ଜିଣି ହେବନି, ସେତେବେଳେ ଦୁଇଟି ଦଳ NDA ସପକ୍ଷରେ ଥିଲେ, ବିଜୁ ଜନତା ଦଳ ଆନ୍ଧ୍ରର YSR କଂଗ୍ରେସ। କେବଳ YSR କଂଗ୍ରେସ ଯଥେଷ୍ଟ ଥିଲା, କିନ୍ତୁ ଯେଉଁ ସେପଟେ ଯେଉଁ କଳ୍ପନା ଚାଲିଥିଲା ଯେ ନୀତିଶଙ୍କୁ କାଳେ ସେପଟକୁ ନେଇ ହେବ, ନବୀନ ପଟ୍ଟନାୟକ କାଳେ ସେପଟକୁ ଯିବେ, କିନ୍ତୁ ନବୀନ ବାବୁ ତ ବହୁତ ଚତୁର, ଏକ ତ ଓଡ଼ିଆ ଝିଅ, ଦ୍ୱିତୀୟରେ ଆଦିବାସୀ, ବିରୋଧ କରି କାହିଁକି ରାଜନୈତିକ ବିପଦ ଆମନ୍ତ୍ରଣ କରିବେ। କିନ୍ତୁ ପରେ ପରେ ମୁଁ କହିଛି ନା, ଯେମିତି ଆୟୁର୍ବେଦ ଭଳି, ହୋମିଓପାଥି ଭଳି, ଇଏ ଯେଉଁ ପରବର୍ତ୍ତୀ ସମୟରେ ଏହାର ପ୍ରଭାବ ଏମିତି ପଡ଼ିଛି, କେବେ କେହି କଳ୍ପନା କରିନଥିଲା ଯେ ଶିବସେନାର ଉଦ୍ଧବ ଠାକରେ ଏବଂ ତାଙ୍କର ବଡ଼ କୁହା ସଞ୍ଜୟ ରାଉତ ପ୍ରତ୍ୟେକ ଦିନ ମୋଦିଙ୍କର ଯିଏ ସପ୍ତଦଶ ପୁରୁଷ ମାନେ ଉଝାଳୁଥିଲେ, ସେ ଲାଇନକୁ ଆସିଗଲେ ଶିବସେନା ଯଶବନ୍ତ ସିହ୍ନାଙ୍କର ପ୍ରସ୍ତାବକ, କିନ୍ତୁ ଭୋଟ ଦେବ ଦ୍ରୌପଦୀ ମୁର୍ମୁଙ୍କୁ। ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ହେମନ୍ତ ସୋରେନ ଏବଂ ଯଶବନ୍ତ ସିହ୍ନା ହେଉଛନ୍ତି ଝାଡ଼ଖଣ୍ଡର ଲୋକ, କିନ୍ତୁ ସେଠି ମାଟିର ପୁତ୍ର ଭୂମି ପୁତ୍ର ଚାଲିବ ନାହିଁ, କାରଣ ଆଦିବାସୀ, ପ୍ରଥମଥର ପାଇଁ ଜଣେ ଆଦିବାସୀ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି, ସେଠି ବିରୋଧ କରିବାର ଅର୍ଥ ହେଉଛି ଆ ବେଲ ମୁଝେ ମାର, ଏ ରାଜନୈତିକ ବିପଦକୁ ଡାକିବା ଅପେକ୍ଷା ଲାଇନରେ ପଡ଼ିବା ଭଲ। ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଯଦିଓ ଆନୁଷ୍ଠାନିକ ଭାବେ କିଛି ଘୋଷଣା କରିନାହିଁ, କିନ୍ତୁ ଯେଉଁଭଳି ଭାବରେ ନରେନ୍ଦ୍ର ମୋଦିଙ୍କ ଦେଓଘର ଗସ୍ତ ବେଳେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଲେ, ଆଉ ଜଣକୁ ଆପଣ ଦେଖିଥିବେ ଦୌଡ଼ିକରି ପଳେଇଲେ TRS ମୁଖ୍ୟମନ୍ତ୍ରୀ ଚନ୍ଦ୍ରଶେଖର ରାଓ, ରହିଲେ ନାହିଁ, କିନ୍ତୁ ହେମନ୍ତ ସୋରେନ ଯେଉଁଭଳି ମୋଦିଙ୍କୁ ସମ୍ବର୍ଦ୍ଧନା ଜଣାଇଲେ, ଏହା କ୍ଲିୟର ପୁରା ସ୍ପଷ୍ଟ ଯେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା କଂଗ୍ରେସ ସହିତ ମେଣ୍ଟ ସରକାର କରିଥିଲେ ହେଁ, ଜନତା ଦଳ ଯେଉଁ ରାଷ୍ଟ୍ରୀୟ ଜନତା ଦଳ ସହିତ ମେଣ୍ଟ ସରକାର କରିଥିଲେ ହେଁ, ସେ ଦ୍ରୌପଦୀ ମୁର୍ମୁଙ୍କୁ ଦେବେ, କାରଣ ଆଦିବାସୀ କାର୍ଡ଼। ତୃଣମୂଳ କଂଗ୍ରେସ ଏତେ ଦ୍ୱିଧାଗ୍ରସ୍ତ, ଆପଣ ବିଶ୍ୱାସ କର, ତାଙ୍କରି ଦଳର ନେତା ହେଉଛନ୍ତି ଯଶବନ୍ତ ସିହ୍ନା, କିନ୍ତୁ ଏତେ ଆଦିବାସୀ ଅଛନ୍ତି, ସାନ୍ତାଳ ପ୍ରଗଣା ଆମକୁ ଯେଉଁଟା ଲାଗିଛି, ମେଦିନପୁର, ଝାରଖଣ୍ଡକୁ ଯେଉଁ ଝାରଗ୍ରାମ ଲାଗିଛି, ଏ ସବୁ ଅଞ୍ଚଳରେ ଏତେ ଆଦିବାସୀ ଅଛନ୍ତି, କାଳେ ସବୁ କ୍ରୋଧ, ଆଦିବାସୀଙ୍କ କ୍ରୋଧ ଦିଦିଙ୍କ ଆଡ଼କୁ ଯିବ, ତେଣୁ ସିଏ ଏବେ କହିବୁଲେଣି, ଆଗରୁ ଆମକୁ ଟିକିଏ କହିଲେନି ଆମେ ରାଜି ହେଇଥାନ୍ତୁ, ଯଶବନ୍ତ ସିହ୍ନାଙ୍କୁ ଶୁଳିରେ ଚଢ଼େଇ ଦେଇକି ଏବେ ପିଛେ ମୁଡ଼ ଦିଦି ଦେଖୁଛନ୍ତି। BSP ସପୋର୍ଟ କରୁଛି ବା ସମର୍ଥନ କରୁଛି ଦ୍ରୌପଦୀଙ୍କୁ, ଅକାଳୀ ଦଳ ସମର୍ଥନ କରୁଛି, ଅନେକ ଛୋଟ ଛୋଟ ତେଲୁଗୁ ଦେଶମ ଯିଏକି YSR କଂଗ୍ରେସର ଘୋର ବିରୋଧୀ ସିଏ ମଧ୍ୟ ସମର୍ଥନ କରୁଛି, JDS ଆଉ ଗୋଟିଏ ଦଳ କର୍ଣ୍ଣାଟକର ସିଏ ମଧ୍ୟ ଲାଇନରେ ପଡ଼ିବାକୁ ଯାଉଛି ଆଉ ଦିନେ ଦୁଇ ଦିନ ଭିତରେ।
ଏଥିରୁ ଆପଣ କ'ଣ ଭାବୁଛନ୍ତି? ଗୋଟିଏ ଗୋଟିଏ ନିଷ୍ପତ୍ତି ଏମିତି ପଶା ପଲଟେଇ ଦିଏ। ଇଏ ହେଉଛି ପ୍ରଥମ ଥର ପାଇଁ ଦ୍ରୌପଦୀ ମୁର୍ମୁଙ୍କୁ ପ୍ରାର୍ଥୀ କରିକି ଗୋଟେ ପଲିଟିକାଲ୍ ଡିଫିଟ୍ ଥୋପି ଦେଇଛନ୍ତି। ପ୍ରଥମ ଥର ପାଇଁ ବିରୋଧୀ ଦଳ ରାଜନୈତିକ ପରାଜୟର ସମ୍ମୁଖୀନ ହୋଇଛି। ଏବଂ ମୋ କଥାଟିକୁ ଭଲ ଭାବରେ ଅନୁଧ୍ୟାନ କରନ୍ତୁ, ପୂର୍ବରୁ ପ୍ରତୀକାତ୍ମକ ଲଢ଼େଇ ହୋଇଛି, ଲଢ଼େଇ ହେବା କଥା, କିଛି ସେଥିରେ ନାହିଁ, କିନ୍ତୁ ପ୍ରଥମ ଥର ପାଇଁ ବିରୋଧୀ ଦଳ ଗୋଟିଏ ରାଜନୈତିକ ପରାଜୟ ବରଣ କରିବାକୁ ଯାଉଛି ପ୍ରଥମ ଥର ପାଇଁ। ଏଇଟା ହେଉଛି ପଲିଟିକାଲ୍ ଡିଫିଟ୍। ଗୋଟିଏ କାର୍ଡ଼, ଦ୍ରୌପଦୀ କାର୍ଡ଼, ଯାହା ଜଣାପଡ଼ୁନଥିଲା ଏତେ ପ୍ରଭାବଶାଳୀ, ଇଏ କ୍ଲଷ୍ଟର ବୋମ୍ ଭଳିଆ, ଇଏ ଏମିତି ବିଖ୍ରେଇକି ଇଏ ପ୍ରତିକ୍ରିୟା ପ୍ରକାଶ କରିବ, ପଞ୍ଜାବଠୁ ଆରମ୍ଭ କରିକି କର୍ଣ୍ଣାଟକ ପର୍ଯ୍ୟନ୍ତ ଏହାର ପ୍ରଭାବ ଦେଖାଦେବ ଏବଂ ବିରୋଧୀ ଦଳ ଛିନ୍ଛତ୍ର ହୋଇଯିବେ, ଶିବସେନା ଲାଇନକୁ ଆସିବ, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ମେଣ୍ଟ ବାହାରକୁ ଯାଇ ଆଦିବାସୀ ଝିଅକୁ ସମର୍ଥନ କରିବ, ଏହା କେବେ କଳ୍ପନା କରିନଥିଲେ। ତେଣୁ ଗୋଟିଏ ଗୋଟିଏ ନିଷ୍ପତ୍ତି କେତେ ଖତରନାକ ହୁଏ। ଏ ଗୋଟିଏ କଥା ହେଲା ଯେ ନବୀନ ବାବୁ ଏବେ ଭାବୁଥିବେ ବା ବିଜୁ ଜନତା ଦଳ ଲୋକ ଭାବୁଥିବେ ଯେ ଆମେ ଅଧିକ ଡେଇଁ ପଡ଼ିଲୁ, କିନ୍ତୁ ଏ କାର୍ଡ଼ଟି ହେଉଛି ନରେନ୍ଦ୍ର ମୋଦିଙ୍କର, ଏଥିରେ କିଛି ନବୀନ ବାବୁଙ୍କର ବା ବିଜୁ ଜନତା ଦଳର କିଛି ନେଣଦେଣ ନାହିଁ। ଇଏ ହେଉଛି ଗୋଟିଏ ବଡ଼ ରାଜନୈତିକ ନିଷ୍କର୍ଷ। ଆପଣ କ'ଣ ଭାବୁଛନ୍ତି, ଏ ଯେଉଁ ଗୋଟିଏ କାର୍ଡ଼ କେତେ ଘାତକ, ପ୍ରଭାବଶାଳୀ ଏବଂ ଶକ୍ତିଶାଳୀ, ତାହା ପ୍ରମାଣିତ ହେଲା ଦ୍ରୌପଦୀଙ୍କୁ ପ୍ରାର୍ଥୀ କରି। ଆପଣମାନେ ମତାମତ ଦେବେ, ଅନେକ ମତ ପାଇଛୁ, ବଢ଼ିଆ ବଢ଼ିଆ ଚମତ୍କାର ମତ ଆପଣମାନଙ୍କଠୁ ପାଇଛୁ। ଏ ଯେଉଁ ଗାୟତ୍ରୀ ପଟ୍ଟନାୟକଙ୍କ ସମ୍ପର୍କରେ ଆମେ ଯେଉଁ ଭିଡ଼ିଓଟି କରିଥିଲୁ, ଅନେକ କହିଛନ୍ତି ନବୀନ ବେଉରା, ଓଡ଼ିଶା ଓ ପଟ୍ଟନାୟକ ପରିବାର, ଆମେ କାହିଁକି ଦୁଇଟିକୁ ଯୋଡ଼ିବାକୁ ଚେଷ୍ଟା କରୁଛୁ? ଏଠି ରଥ ଅଛନ୍ତି, ସାହୁ ଅଛନ୍ତି, ଗୋଚ୍ଛାୟତ ଅଛନ୍ତି, ମଳିକ ଦାସ ସମସ୍ତେ ଅଛନ୍ତି, କିନ୍ତୁ କାହିଁକି ଆମେ ଏ ପଟ୍ଟନାୟକ ସହିତ ଓଡ଼ିଶାକୁ ଯୋଡ଼ିବାକୁ ଚାହୁଁଛୁ? ଆପଣମାନେ ଦେଖନ୍ତୁ, ଯଦି ନବୀନ ବାବୁ, ମୁଁ ବେଉରା ବାବୁଙ୍କୁ ଗୋଟିଏ କଥା ବୁଝାଇବାକୁ ଚାହୁଁଛି, ଯଦି ନବୀନ ବାବୁ ବିଜୁ ବାବୁଙ୍କ ପୁଅ ହୋଇନଥାନ୍ତେ, ତେଣୁ ବିଜୁ ଜନତା ଦଳ ଗଠନ ହେବା ବେଳକୁ ବା ଜନତା ଦଳ ଯେତେବେଳେ ସିଏ ପ୍ରାର୍ଥୀ ହେଲେ ଉପନିର୍ବାଚନରେ, ଆଉ କ'ଣ କେହି ନଥିଲେ? କେବଳ ସେ ବିଜୁ ପଟ୍ଟନାୟକଙ୍କ ପୁଅ ବୋଲି ତାଙ୍କୁ ଆମେ ଆଣିଲୁ। ଆଉ ସେତିକି ନୁହେଁ, ଆପଣ ଦେଖିବେ ବିଜୁଙ୍କ ଅଧୁରା ସ୍ୱପ୍ନ, ବିଜୁ ଆଦର୍ଶ ପୁରୁଷ, ବିଜୁ କିମ୍ବଦନ୍ତୀ ପୁରୁଷ, ବିଜୁଙ୍କ କଥା ବିଜୁ ଜନତା ଦଳ ଗୋଟିଏ ନିର୍ବାଚନୀ ପ୍ରଚାରର ଗୋଟିଏ ବଡ଼ ସୂତ୍ର କରିକି ପ୍ରୟୋଗ କରିଛି। ବୁଝିପାରୁଥିବେ ଯେ ବିଜୁ ବାବୁଙ୍କ ସହିତ କେମିତି ଗୋଟିଏ ଓଡ଼ିଶାର ଆବେଗିକ ସମ୍ପର୍କ ଅଛି। ତେଣୁ ଏ ଯେଉଁ ପଟ୍ଟନାୟକ ସହିତ କାହିଁକି, ଇଏ ହେଉଛି ସେ, ଯଦି ଅରୁଣ ପଟ୍ଟନାୟକ ଆସିଲା ମାତ୍ରେ ଆମ ଭିତରେ ଗୋଟିଏ ଚର୍ଚ୍ଚା ହୁଏ, ଇଏ କାହିଁକି ଆସିଛି? କାରଣ ସିଏ ହେଉଛନ୍ତି ବିଜୁ ପଟ୍ଟନାୟକଙ୍କ ନାତି। ତେଣୁ ବିଜୁ ପଟ୍ଟନାୟକଙ୍କ ନାତୁଣୀ ଯଦି ଆସନ୍ତି, ଚର୍ଚ୍ଚା ହେବା ସ୍ୱାଭାବିକ, ଏ ଚର୍ଚ୍ଚା ହୋଇଛି। ଦୀପକ କୁମାର ଦଣସେନା, ସେ ଲେଖିଛନ୍ତି, ଓଡ଼ିଶାରେ ରହିଥିବା ଲୋକ ହିଁ କେବଳ ଓଡ଼ିଶାର ସିଏମ୍ ବନିବା ଥୟ କରେ। ଏଥିରେ ଯେଉଁମାନେ ଆମ ସାଙ୍ଗରେ କିଛି ସମ୍ପର୍କ ନାହାନ୍ତି, ତାଙ୍କ ବିଷୟରେ କିଛି ଭାବିବା ଦରକାର ନାହିଁ, କିନ୍ତୁ 52 ବର୍ଷ ଯିଏ ଆମ ସାଙ୍ଗରେ ନଥିଲେ, ସିଏ ଆସିକି ମଧ୍ୟ ଆମର ମୁଖ୍ୟମନ୍ତ୍ରୀ ହୋଇଗଲେ। ପଞ୍ଚାନନ ପରିଡ଼ା, ସିଏ କହୁଛନ୍ତି, ୱି ଆର୍ ଓଡ଼ିଶା ପିପୁଲ୍ ଇଣ୍ଟରେଷ୍ଟେଡ୍ ଟୁ ନୋ ବିଜୁ ଫ୍ୟାମିଲି, ସେ ତ ସେଇ କଥା ତ ମୁଁ କହୁଛି। ମୁକୁନ୍ଦ ସାହୁ, ସେ ଲେଖିଛନ୍ତି, ବିଜୁ ବାବୁଙ୍କର ଆଉ କେତେ ବଂଶ ବିସ୍ତାର ଅଛି କିଛି କହିବେ ନାହିଁ, ସେଥିରୁ କିଛି ମିଳୁନି, ଓଡ଼ିଶାରେ ନାରୀ ନିର୍ଯାତନା ବାବଦରେ କିଛି କହୁନାହାନ୍ତି, ତ ସବୁ ଭଲ କଥା, ଅନେକ ଜିନିଷ କହିବା କଥା ଆମେ କହିଛୁ, ନାରୀ ନିର୍ଯାତନା କଥା ଆଗରୁ କହିଛୁ, ଆପଣ ଟିକିଏ ଦେଖିବେ ତାକୁ, ଫେରିକି ଯିବେ ଯେ ନାରୀ ନିର୍ଯାତନାରେ ଆମେ କେମିତି, ଆମେ ନାରୀ ସଶକ୍ତିକରଣ କଥା କହୁଛୁ, ନାରୀ ନିର୍ଯାତନା କଥା ଅନେକ ଅନେକ ଆପଣ ଦେଖିବେ ଯେ ବହୁତ ଏତେ ସୁନ୍ଦର। ମୁଁ ବି ଅନେକ କିଛି ଶିକ୍ଷା କରୁଛି, ଯେଉଁ ମତ ଆସୁଛି ଅନେକ ଶିକ୍ଷଣୀୟ ମୋ ପାଇଁ, ଏବଂ ସେମାନେ ମଧ୍ୟ ମାର୍ଗଦର୍ଶକ। ଆଜି ଗୁରୁ ପୂର୍ଣ୍ଣିମା, ଯେଉଁମାନେ ଯେଉଁ ଅବସ୍ଥାରେ, ମୋର ମାର୍ଗଦର୍ଶକ, ସେଇ ସମସ୍ତ ଗୁରୁଙ୍କୁ, ଛୋଟ ହଉ ବଡ଼ ହଉ, ଆଉ ଯିଏ ଯେମିତି ହଉ, ସାଇନାଥ ବି ହୁଅନ୍ତୁ, ସମସ୍ତଙ୍କୁ ମୋର କୋଟି କୋଟି ପ୍ରଣାମ।